ନା ମୁଁ ନର ଦ୍ୱାରା ମରିପାରିବି ନା ପଶୁ ଦ୍ୱାରା, ନା ଦେବତାଙ୍କ ଦ୍ୱାରା ନା ଦୈତ୍ୟଙ୍କ ଦ୍ୱାରା, ନା ଦିନରେ ନା ରାତ୍ରିରେ, ନା ଅସ୍ତ୍ରରେ ନା ହିଁ ଶସ୍ତ୍ରରେ, ନା ଘର ଭିତରେ ନା ଘରର ବାହାରେ, ନା ପୃଥିବୀ ଉପରେ ନା ଆକାଶରେ, ବ୍ରହ୍ମାଣ୍ଡରେ ନା କେହି ମୋର ଶସ୍ତ୍ର ଅଛି, ନା କୌଣସି ଶକ୍ତିଶାଳୀ ଯୋଦ୍ଧା, କାରଣ ମୁଁ ଅମର। ମୁଁ ମୂର୍ଖ ଅସୁର, ତୋର ମୃତ୍ୟୁ ନିଶ୍ଚିତ। ହିରଣ୍ୟକଶ୍ୟପୁ, ତୁ ନଶ୍ୱର। ଆଜି ତୋ ସଂହାର, ତୋ ବରଦାନର ସମସ୍ତ ମାପଦଣ୍ଡର ଅନୁରୂପ ହିଁ ହେବ। ନା ଇଏ ମନୁଷ୍ୟ, ନା ଇଏ ପଶୁ, ନା ଇଏ ଦେବତା, ନା ଇଏ ଅସୁର, ତୁ ନରସିଂହଙ୍କ କୋଳରେ ଅଛୁ। ନା ଦିନ ଅଛି ନା ରାତି, ତୁ ନା ଗୃହ ଭିତରେ ଅଛୁ ନା ଗୃହ ବାହାରେ, ତୁ ଘର ଦ୍ୱାରରେ ଅଛୁ, ନା ଧରିତ୍ରୀରେ ଅଛ ନା ଆକାଶରେ, ତୁ ନରସିଂହଙ୍କ କୋଳରେ ଅଛୁ। ନା ତତେ ଅସ୍ତ୍ରରେ ମାରିବି ନା ତତେ ଶସ୍ତ୍ରରେ ମାରିବି, ତୋର ଅନ୍ତ ହେବ ମୋର ଏଇ ନଖରେ।